ହଁ ଆଉ ଦୁଇଟା ବିଅ ଲାଗି ହବ ଖରା ପଡିବ ଯେତେ ବିଅର ଆସିବ ସେତେ ଖାଇବ ନା ଖାଇବନି? ନା ହଁ ଗୋଟେ ସାଉଣ୍ଡ ଲାଗିବ ଏ ଯୋଉ ଯୁଦ୍ଧ ଚାଲିଛି ତ ଯୋଉ ମିଜାଇଲ ମାଡ ହଉଛି ପୃଥିବୀ ଗୋଲାକାର ତ ଏମିତି ବୁଲି ଆସୁଛି। ଜାନ ଖରାବେଳଟା କଣ ଶୋଇଛ ଯେ? ରୁହ ଲାଗୁନି ମୋ ସହିତ। ଖରାବେଳଟା ତମେ ଶୋଇଛ ଏଇ ରୁହ, ମତେ ବିରକ୍ତି କରନି। ଗରମକୁ ମତେ ଯୋଉ ଝାଳ ହଉଛି ମତେ ବିରକ୍ତି ଲାଗୁଛି। ଯେତେ ପିଉଥିଲେ ମନ ତ ପୁରେ ନା ମନ ଖାଲି କହେ ନା ଆଉ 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 ପିଉନ ନା ନା ଆଉ ହେଇପାରିବନି ହେଲେ ଦେଖୁଛୁ ନା କେତେ ବୋତଲ ଗଲାଣି ସନ୍ଧ୍ୟାକୁ